ନମସ୍କାର ଦର୍ଶକ ବନ୍ଧୁ, କ୍ରିକେଟ ଜଗତକୁ ନେଇ ପୁଣି ଏକ ବଡ଼ ଖବର ସାମ୍ନାକୁ ଆସିଛି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ଏବଂ କ୍ରିକେଟର ଅପଡେଟ୍ ଆପଣ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଦର୍ଶକ ବନ୍ଧୁ, ସମ୍ପର୍କରେ ଫାଟ, ସମସ୍ତଙ୍କୁ କଲେ ଅଲବିଦା। ହଁ ଦର୍ଶକ ବନ୍ଧୁ, ଆଇସିସି ଟି20 ୱାର୍ଲଡ କପ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇସାରିଛି ଏବଂ ଏହି ଦଳରେ ସ୍ଥାନ ପାଇନାହାନ୍ତି ଭାରତୀୟ କ୍ରିକେଟର ଶୁଭମନ ଗିଲ୍। ଦର୍ଶକ ବନ୍ଧୁ, ଶୁଭମନ ଗିଲ୍ଙ୍କ ଖରାପ ପ୍ରଦର୍ଶନ ପାଇଁ ସେ 15 ଜଣିଆ ସ୍କ୍ୱାଡ୍ରେ ସ୍ଥାନ ପାଇନାହାନ୍ତି। କିଛି ଦିନ ହେବ ଶୁଭମନ ଗିଲ୍ଙ୍କ ପ୍ରଦର୍ଶନ ଭାରି ନିଚ୍ଚ କୋଟିରେ ରହିଥିଲା। ତା ସତ୍ତ୍ୱେ ମଧ୍ୟ ଦଳରେ ନିଜ ସ୍ଥାନ ବଜାୟ ରଖିଥିଲେ। କିନ୍ତୁ ଟି20 2026 ବିଶ୍ୱକପ୍କୁ ଆଖି ଆଗରେ ରଖି ବିସିସିଆଇ ଚୟନକର୍ତ୍ତା ଏହି କଠୋର ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଶୁଭମନ ଗିଲ୍ଙ୍କ ମାନସିକ ସ୍ତରରେ ଭାରି ଆଘାତ ଲାଗିଛି। ସେ ନିଜର ଦୁଃଖ ନିଜ ଗାର୍ଲଫ୍ରେଣ୍ଡ ସାରା ତେନ୍ଦୁଲକରକୁ ମଧ୍ୟ କହିପାରିନଥିଲେ। ଗିଲ୍ଙ୍କ ଏହି ନିରବତାକୁ ସାରା ଭୁଲ ବୁଝିଥିଲେ ବୋଲି ଗଣମାଧ୍ୟମରେ କିଛି କଥା ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଆ ତାଜା ଖବର।